ପୁରୀ ଜିଲ୍ଲା ପିପିଲି ହାଟଚକଠାରେ ମହିଳା କଂଗ୍ରେସ ପକ୍ଷରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କୁଶ ପୁତଳିକା ଦାହ କରାଯାଇଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ପୁରୀକୁ ନେଇ ଦେଇଥିବା ମନ୍ତବ୍ୟ ପରେ ପ୍ରତିକ୍ରିୟାଶୀଳ ହୋଇଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ। ପିପିଲିରେ କଂଗ୍ରେସ କର୍ମକର୍ତ୍ତାମାନେ ପୁରୀକୁ ନେଇ ଲେଖାଶ୍ରୀଙ୍କ ବୟାନ ଆଦୌ ଗ୍ରହଣୀୟ ନୁହେଁ ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରି ଲେଖାଶ୍ରୀଙ୍କ କୁଶ ପୁତଳିକାକୁ ଦାହ କରିବା ସହ କଂଗ୍ରେସ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି ତେବେ ତାଙ୍କୁ ପୁରୀକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ନିରୁପମା ପାତ୍ର। ଆଜି ଦେଖନ୍ତୁ ଯେଉଁଭଳି ଭାବେ ପୁରୀ ହେଉଛି ଆମର ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ, ଆଜି ଯେଉଁଭଳି ଭାବେ ଚାରିଦିନ ହେଲା ବିଜେପିର ଯିଏ ମୁଖପାତ୍ର ଏବଂ ଜଣେ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଯେଉଁଭଳି ଭାବେ ପୁରୀକି ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଆଜି ତାଙ୍କର କୁଶ ପୁତଳିକା ଦାହ କଲୁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖୁଛି ଯେ ଏଇଟା ତାଙ୍କର ନୂଆ ନୁହଁ, ଆଉ ଏ ଘଟଣା ସେ ଅଯଥାରେ କହିନାହାନ୍ତି। ଏହିକି ସେ ଚର୍ଚ୍ଚାକୁ ଆସିବା ପାଇଁ ବିଭିନ୍ନ ସମୟରେ ଅଲଗା ପ୍ରକାରର ମନ୍ତବ୍ୟ ଦେଇଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି। କିନ୍ତୁ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି ଏହା ମାନେ ଗଭୀର ଭାବରେ ଆମେ ପୁରୀ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ଗଭୀର ଭାବରେ ତାଙ୍କର ଏ ମନ୍ତବ୍ୟ ଆଘାତ ଦେଇଛି। ଗୋପ୍ରୁ ଜୟ ସେଟ୍ଟିଙ୍କ ରିପୋର୍ଟ ଷ୍ଟୁଡିଓ।